କୁଆଡେ ଯାଉଛୁ ବେ? ଯାଉଛୁ ସିଆଡେ ବୁଲିବାକୁ? ଦେଖନ୍ତୁ ଦେଖନ୍ତୁ ସିଆଡେ କିଛି କାମ ସେଇଠି ପିଲା କେମିତି ବୁଡ଼ିଗଲାଣି। ହଁ ସେଠି ସେଇଠି ଯାଇଛି। ଯିବା କି ଯିବା କି? ଖାଲି ଗୋଡ଼ରେ ଯିବା, ଏଇ ଗୋଡ଼େ ଚପଲ ପିନ୍ଧିଲେ ଯାଇ ହବନି। ପିଲାମାନେ ତ ଯାଇପାରୁନାହାନ୍ତି। ନା ଯିବାନି। ଆମ ଘର ଭିତରେ ପାଣି ପଶିଲେ আপনি କହିବେ କି ପାଣି ସେପଟେ ସେପଟେ ଏଇ ଷଣ୍ଢ ଗଲା ଷଣ୍ଢ କୁକୁର। ସେ କୁକୁର କ'ଣ କରୁଛି ଦେଖା ଦେଖା देखिए खाने के भी होई କୁକୁର କେମିତି ହଉଛି जीते वाली କୁକୁର ଆସିପାରୁନାହାନ୍ତି। ହଁ ହେଇଛି ଘରକୁ ଯାଇପାରୁନାହାନ୍ତି। ଘରେ ରାତିରେ ପାଣି ପଡ଼ିଯାଇଛି। ये घरे जाई बननांती ଲାଇଟ୍